चंचला तू मुझे करे अरे हे अरे कहीं की रक्त बने करे ये चिंता को से कैसी अरे कहीं की कौन कहलो तुम चंचला तू पुरी मत राक्षस कहलो राक्षस जे गलाने भाई निके संतान रक्त बने करी नाचते हल्ले सोसरे तांडा नृत्य ताकू राक्षस ने कोई जाती कहिला देबी चंचला तो तू बस तू पुरी मत राक्षस ଯାହାର ନାମ ଶୁଣିଲେ ଫରିଯାଏ ତ୍ରିପୁର ଜନତାର ଦର୍ଶନ ମାତ୍ର ହଜିଯାଏ ଚେତନା ତୁହି ତାର ଚଞ୍ଚଳା ତାକୁ କରୁଛୁ ଭିତରେ କଣ କରିପାରିବ କେସି ଆରେ ଏ କେସି କଣ କରିପାରିବ ଧ୍ୱଂସ କରିଦେବି ଧ୍ୱଂସ ଏକ ହଲା ହିଁ କଥା ହଲା ନା ତମ ଖାବ ନା
ଆଉ ଯୋଗ୍ୟତା ଅର୍ଜନ କରିସାରିବା ପରେ ସମ୍ମାନ ଆସି ନିଜ ନିଜ ନିକଟରେ ପହଞ୍ଚିଲା ମାତା। କୁହରେ ବର୍ଷେ ଆମ୍ଭ ଜାଣି ମଧ୍ୟ କିଏ ଯୋଗ୍ୟ କିଏ ଅଯୋଗ୍ୟ ଏହାର ପର ସମାଧାନରେ ବର୍ଷେ ଏହାର ପର ସମାଧାନ ଏ କଥା ନୁହେଁ ମାତା, ଏ କଥା କେହି ତ ସଂସାରେ କହିପାରିବେ। ଯାଅ ଭୂମି ମର୍ତ୍ତ୍ୟ ଦରବାରେ କର୍ମ କରି ଦେଖାଅ କିଏ ବଡ଼ ଆଉ କିଏ ସାନ। ଆମ ବେଗ ମଧ୍ୟରୁ କିଏ ହେବ ବଡ଼ ଆଉ କିଏ ହେବ ସ୍ଥାନ। ଯାଅ ଯାଅ ବେନି ମାତା ମୋ କଥା ମାନି ହୁଅ